ସତ୍ୟତା ଦେଖିବାର ଅଛି, ସମାଜ ପାଇଁ କାମ କରୁଥିବା ଗୋଟେ ଲୋକକୁ ଚିହ୍ନିବାର ଅଛି, ତାହେଲେ ଓଡ଼ିଶା ଯାଅ, ଗୋପବନ୍ଧୁଙ୍କୁ ଦେଖିବ। ଏଇଟା ମହାତ୍ମା ଗାନ୍ଧୀ ଲେଖୁଛନ୍ତି ହେଲା। ତେଣୁକରି ଏ ଭଳିଆ ମାଟି ହେଉଛି ଓଡ଼ିଶା। ଆଉ ଗୋଟେ ବଡ଼ କଥା ହେଉଛି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହଉ। ଲେଖାଟା ସାରା ବିଶ୍ୱକୁ ମାନିଛି, ବିଶ୍ୱର ସର୍ବଶ୍ରେଷ୍ଠ କବିତା ଉପାଧି ଦେଇକି ୟୁଏନ୍ ହାଉସ୍ରେ ଲିପିବଦ୍ଧ ହେଇକି ଅଛି। ଗୋଟେ ଓଡ଼ିଆ ଲେଖିଛି, ଆଉ ଯିଏ ଅନ୍ଧ କେବେ ଦୁନିଆ ଦେଖିନି, ମୁଁ ହେଉଛି ସେଇ ଓଡ଼ିଆ ହେଲା। ସନ୍ତ କବି ଭୀମ ଭୋଇ ଯିଏ ଜନ୍ମରୁ ଅନ୍ଧ, ତା ଆଖିକି ପିମ୍ପୁଡ଼ି ଖାଇଦେଇଥିଲେ। ହଁ, ଆଜି ସେ ଜିଲ୍ଲା ଅଛି ବୌଦ୍ଧ ଜିଲ୍ଲାର, ଯେତେବେଳେ ଆମର ଏପଟୁ ଯାଉଛନ୍ତି କିଆକଟା ବୋଲି ଗୋଟେ ଗାଁ ଅଛି ବୌଦ୍ଧ ଜିଲ୍ଲାର ମହାନଦୀ କୂଳରେ, କିଆକଟା କାଳିଆପଲ୍ଲୀ ଗୋଟେ ଗାଁରେ, ସେ କିଆ ବୁଦା ମୂଳରୁ ପାଇଥିବା ଗୋଟେ ଛୁଆଟାର ଆଖିକୁ ଖାଇଦେଇଥିଲେ। ସେ ଛୁଆକୁ ନେଇ ଗୋଟେ ଛେଳିଆ ପରିବାର ରଖିଥିଲେ। ସିଏ ଲୋକ ଗୋଟେ ଲେଖୁଛି ଯେ ଦୁନିଆକୁ କେବେ ଦେଖିନି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସହୁ, ଏ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହଉ। ଜାତିସଂଘ ମାନୁଛି ବିଶ୍ୱର ସର୍ବଶ୍ରେଷ୍ଠ କବିତା ବୋଲି, ଇଏ ହେଉଛି ଗୋଟେ ଓଡ଼ିଆର କଥା। ଓଡ଼ିଶାକୁ ଜାଣିଥାଉ, ତାକୁ ପରିଚିତ କରେଇବ। ଆଉ ଯେତେବେଳେ ସାରା ଯାଇକି ଗୋଟେ ଇଟାଲୀରେ ଗୋଟେ ହୋଟେଲ ତିଆରି ହେଇଥିଲା, ଏକକାଳୀନ 500 ଲୋକ ବସିକି ଖାଇବାର ବ୍ୟବସ୍ଥା ହେଇଥିଲା, ନା 300 ଲୋକ ବସିକି ଖାଇବାର ହୋଇଥିଲା, ମଧୁବାବୁଙ୍କୁ ଦେଖାଉଥିଲେ, ଦେଖ 300 ଲୋକ ବସିକି ଖାଇବା ପାଇଁ ହୋଟେଲ ଅଛି, ତମର ସେଠି କିଛି ହୋଟେଲ ଅଛି ଏମିତି ବଡ଼ ଓଡ଼ିଶାରେ? କହିଲେ ଯାଇକି ଥରେ ଦେଖିକି ଆସିବ 60 ପୌଟି କେମିତି ରନ୍ଧା ହୁଏ, ତାପରେ ଖାଇବା କଥା କହିବ। ରାନ୍ଧିବା ହାଣ୍ଡି ଦେଖିପାରିବନି ତମେ, ଯୋଉ ଥାକରେ ଗୋଟେ ଜାଗାରେ ନିଆଁ ଲାଗିଲେ କେମିତି ଉପରଟା ସିଝୁଛି, ତୁମ ସାଇନ୍ସ ସାର୍ ମାନିବ। ତମେ କହୁଛ କେତେ ଲୋକ ବସିକି ଖାଇବେ, ଥରେ ଦେଖିକି ଆସ ଯାଇକି ହେଲା, ତମ ବିଜ୍ଞାନ ହାରିଯିବ। ଇଏ ହେଉଛି ଗୋଟେ ଓଡ଼ିଆର ଜାଗା, ଓଡ଼ିଶାକୁ ଚିହ୍ନିବା ପାଇଁ। ଆଉ ଇଏ ଓଡ଼ିଶା ବି ସେଇ ଜାଗା ଯେଉଁଠି ମହାତ୍ମା ଗାନ୍ଧୀ ମହାତ୍ମା ହେବାର ଏବଂ ଲୋକଙ୍କୁ ଚିହ୍ନିବା ପାଇଁ ତାଙ୍କ 18 meter ଟର୍ବାନ୍କୁ ଖୋଲିକି ଆଣ୍ଠୁ ଉପରକୁ ଲୁଗା ପିନ୍ଧିବା ଆରମ୍ଭ କରିଥିଲେ, ସିଏ ହେଉଛି ଓଡ଼ିଶା। ସିଏ ତାଙ୍କୁ କରିଛନ୍ତି, ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିଲା, ତାକୁ ବି କରିଥିଲା ଓଡ଼ିଶା। କାରଣ ଗୋଟିଏ ମାଆର ପ୍ରଶ୍ନ ସେଦିନ ଅଶୋକଙ୍କୁ ବଦଳେଇଥିଲା ଚଣ୍ଡାଶୋକରୁ ଧର୍ମାଶୋକ, ଯଦି ଦେବାକୁ ଚାହୁଁଛ ମୋ ମଲା ପୁଅକୁ ଫେରେଇ ଦିଅ କିମ୍ବା ମୋ ମଲା ସ୍ୱାମୀକି ଫେରେଇ ଦିଅ, ସେ ଗୋଟିଏ ପ୍ରଶ୍ନ ତାଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକ କରିଥିଲା। ଇଏ ହେଉଛି ଓଡ଼ିଶା। ଓଡ଼ିଶାକୁ ଚିହ୍ନିବା ପାଇଁ ମୁଁ କହିଲି ନା, ସେଦିନ ବି ଉଜ୍ଜୟିନୀରେ ବି ସେ କଥା ଆମେ କଥା ହେଇଥିଲୁ, ଓଡ଼ିଆ ଯେଉଁଠି ଠିଆ ହବ ତା ପରିଚୟ ସେଇଠି ତିଆରି କରିବ। କେଉଁ ଡାଇଲଗ୍ ଅମିତାଭ ବଚ୍ଚନ କହିଥିଲା, ହମ୍ ଯାହା ଖଡ଼େ ହୋଇଥାଏ ଓହି ସେ ଲାଇନ୍ ଶୁରୁ ହୋତି, ଆରେ ହମ୍ ଯାହା ବି ଖଡ଼େ ହୋ ଯାତେ ଓ ଆପନା ହୋ ଯାତେ, ଆମର ସିଏ ଆମର ହେଇଛି।